ବରେଣ୍ୟ ଋତିକ ଦେବତା ମଣ୍ଡଳୀ, ବରେଣ୍ୟ ଅଧୈର୍ଯ୍ୟ ଯାଜକ, ଠାକୁର ପ୍ରେମୀ ଦାଦା ଓ ମା ମାନେ ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା ଆନନ୍ଦିତ ଜୟଗୁରୁ ଜଣାଉଛି। ସୌଭାଗ୍ୟକ୍ରମେ ଆପଣମାନଙ୍କ ସହିତ ଆଜିର ଏହି ପ୍ରାତଃକାଳୀନ ଅନଲାଇନ୍ ସତ୍ସଙ୍ଗରେ ବହୁ ଦୂରରେ ଥାଇ ମଧ୍ୟ ସଂଯୁକ୍ତ ହୋଇପାରିଛି। ଆଉ এই ସୁଯୋଗ ଆମର ଯେ ପୂର୍ବରୁ ଦାଦା ଘୋଷଣା କରୁଥିଲେ, ଯେଉଁ ନାଁ ଗୁଡ଼ିକ ଘୋଷଣା କରୁଥିଲେ, ଯେଉଁ ଭାଇମାନେ ଭୋଗ ନିବେଦନ କରି ସେ ପରମ ଦୟାଲଙ୍କର ଦିବ୍ୟ ଲୀଳାମୃତକୁ ଆସ୍ୱାଦନ କରିବାର ସୁଯୋଗ ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଦେଇଛନ୍ତି। ସେମାନଙ୍କର ଅଭୀଷ୍ଟ ପୂରଣ ହଉ, ମନବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ଏହା ହିଁ ପ୍ରଭୁଙ୍କର ଶ୍ରୀପାଦ ପଙ୍କଜ ତଳେ ନିବେଦନ କରିବା ସହିତ সেই ପରମ ଦୟାଲ ଶିଶୁ ଠାକୁରଙ୍କର ଯେ ପ୍ରେମର ଜୀବନ, ସେଇ ଯେ ବିଶ୍ୱ ଜୀବନ, ସେ ଦିବ୍ୟ ଜୀବନର ଦିବ୍ୟ ଭାବଧାରାରେ ଅନୁପ୍ରାଣିତ ହୋଇ ଯେଉଁ ଭାଇ ଏବଂ ମା ମାନେ এই ଆନନ୍ଦ ଟିକକୁ ଉପଭୋଗ କରିବା ପାଇଁ ପରମ ଦୟାଲ ଶିଶୁ ଠାକୁରଙ୍କର ଦିବ୍ୟ ଲୀଳାମୃତକୁ ଆସ୍ୱାଦନ କରୁଛନ୍ତି, এই ପ୍ରତି ପ୍ରତ୍ୟେକଙ୍କର ଜୀବନ ସମ୍ବର୍ଦ୍ଧିତ ହେଇ ଉଠୁ, କୁସୁମିତ ହେଇ ଉଠୁ, ବିବର୍ତ୍ତିତ ହେଇ ଉଠୁ, ନନ୍ଦିତ ହେଇ ଉଠୁ। ଏହା ହିଁ ପ୍ରଭୁଙ୍କର ଶ୍ରୀପାଦ ପଙ୍କଜ ତଳେ ମୁଁ ପୁନର୍ବାର ପ୍ରାର୍ଥନା ରଖୁଛି। ଭାଇ ଯେ ମତେ ପରମ ଦୟାଲ ଶିଶୁ ଠାକୁରଙ୍କ ଜୀବନରେ ଅବଲମ୍ବନ କରି এই যে ଅନୁଭବର କଥା ଆଲୋଚନା କରିବା ପାଇଁକା କହିଛନ୍ତି, ଅନୁଭୂତିଟା ହେଉଛି ଜ୍ଞାନ, ଯାହା ଶିଶୁ ଠାକୁର କହିଛନ୍ତି। এই ଜୀବନର ଚଲାପଥରେ ଆମମାନେ କିଏ କେତେ ବୟସରେ ଆସିକରି ପହଞ୍ଚିଲେଣି ତାର କିଛି ଠିକଣା ନାହିଁ, କିନ୍ତୁ ବୟସ ଗଡ଼ି ଚାଲିଛି। ମୁଁ ଜୀବନର ଅପରାହ୍ନରେ ଆଜି ଆସିକରି ପହଞ୍ଚିଛି। এই ପରମ ଦୟାଲ ଶିଶୁ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବା 45 ବର୍ଷ ଆଜିକି ପୁରିଗଲା। এই 45 ବର୍ଷ ଭିତରେ ଜୀବନରେ ଯାହା ଯାହା କିଛି ତାଙ୍କୁ କେନ୍ଦ୍ର କରି ତାଙ୍କର ଆଶ୍ରୟ ନେଇ ମୁଁ ଅନୁଭବ କରିଛି, ତାକୁ ଯଦି ଲେଖି ଦିଆଯାଏ ତାହେଲେ ସେ ଗୋଟେ ବିରାଟ ଇତିହାସ ହବ। କେତେ ପୃଷ୍ଠ ଯେ ହବ ତାର କିଛି ଠିକ ଠିକଣା ନାହିଁ। ଆମେ ମାନେ ପ୍ରତି ପ୍ରତ୍ୟେକ ତାଙ୍କୁ ଅନୁଭବ କରି କରି ଚାଲିଛେ। ସେଇ ଈଶ୍ୱର ଏବଂ ଭଗବାନ ଏବଂ ଆମ ଭିତରେ ଗୋଟେ ପାର୍ଥକ୍ୟତା ଏତିକି ରହିଛି ଯେ ଈଶ୍ୱରଙ୍କ ଭିତରେ ଯେଉଁ ଗୁଣ ରହିଛି ସିଏ ହେଉଛନ୍ତି ଗିଭ୍ ଆଣ୍ଡ ଫରଗିଭ୍, ଆଉ ଆମେ ଯେ ସାଧାରଣ ମଣିଷ, ଆମ ଭିତରେ ଯେଉଁ ଗୁଣ ରହିଛି, ଆମମାନଙ୍କ ଭିତରେ ରହିଛି ଗେଟ୍ ଆଣ୍ଡ ଫରଗେଟ୍। ସେ ସବୁବେଳେ ତାଙ୍କରି ଦୟା କରୁଣା ଆକୁ ଆମେମାନେ ଅନୁଭବ କରିକି ଚାଲୁଛେ, କିନ୍ତୁ ତଥାପି ଏ ମନ ଆମମାନଙ୍କର ବୁଝିପାରୁନି। ଭାଇମାନେ କୀର୍ତ୍ତନ କରନ୍ତି, ଯାଚି ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ପ୍ରଭୁ ଯାହା ଦେଇଛନ୍ତି ସେ ଜିନିଷକୁ ପାଇବାର ଯୋଗ୍ୟତା ଆମମାନଙ୍କ ପାଖରେ ତ ପ୍ରକୃତରେ ନାହିଁ। ଦୟା କରିକି ସେ ଆମମାନଙ୍କୁ କେତେ ଯେ କ'ଣ ଦେଇ ଯାଇଛନ୍ତି ତାର କିଛି ଠିକଣା ନାହିଁ। ଆଉ ସବୁଠୁ ବଡ଼ ଜିନିଷ ଦେଇଛନ୍ତି, ତାଙ୍କରି ପାଦ ତଳେ ଆଶ୍ରୟ ନେବାର ସୁଯୋଗ ଦେଇଛନ୍ତି। ଆଜି ପୃଥିବୀର କୋଟି କୋଟି ମଣିଷ ଯେତେବେଳେ ତାଙ୍କର ସେ ନରଲୀଳାକୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଅନେକ ତାର୍କିକ ମନୋଭାବ ନେଇକରି ଚାଲିଛନ୍ତି, ଅସୂୟା ପରବ ସେଇକରି ଚାଲିଛନ୍ତି। ଆମେ ଯେ କିଛି ଲୋକ ଆଜି ତାଙ୍କର ସେ ନରଲୀଳାକୁ ବୁଝିପାରିଛେ, ଯତପରନାସ୍ତି ଚେଷ୍ଟା କରିଛେ, ଯତ୍କିଞ୍ଚିତ ତାଙ୍କରି ସେ ଯଜନ ଯାଜନ ଇଷ୍ଟଭୂତି ସ୍ୱସ୍ତିନୀ ସଦାଚାରର ଧାରାରେ ଆମେମାନେ ପ୍ରତି ପ୍ରତ୍ୟେକ ଆଗେଇ ଚାଲିଛେ। ଏଇ ଆମମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଜୀବନଟା ଗୋଟେ ଶୃଙ୍ଖଳିତ ଜୀବନ ହେଇକି ଚାଲିଛି। ଥରେ ମୋ ଘର ପାଖରେ, ମୁଁ ଯୋଉଠି ରହୁଛି, ମୋ ରେସିଡେନ୍ସ ପାଖରେ ଖଣ୍ଡେ ଗୁରୁ ଭାଇଙ୍କର ଘର, ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ବସିକରି କଥାବାର୍ତ୍ତା ହଉ ହଉ ତାଙ୍କର ଜଣେ ପୁଅ, ସିଏ ହେଉଛନ୍ତି ଜଣେ ଇଞ୍ଜିନିୟର, ଜଣେ ପିଲାଦିନରୁ ଦୀକ୍ଷା ନେଇଥିଲେ, ଇଷ୍ଟଭୂତି ଛାଡ଼ି ଦେଇଥିଲେ। ମୁଁ ଇଷ୍ଟଭୂତି ତାଙ୍କୁ କରେଇଥିଲି।
ତାଙ୍କର ୱାଇଫ୍ କି ମଧ୍ୟ ଇଞ୍ଜିନିୟରଙ୍କର ୱାଇଫ୍ କି ମଧ୍ୟ ଦୀକ୍ଷା କରାଇଥିଲି। କିନ୍ତୁ ତାଙ୍କ କଲିଗ ମାନଙ୍କ ଠାରୁ ତାଙ୍କ କମ୍ପାନୀର କଲିଗ ମାନଙ୍କ ଠାରୁ ଠାକୁରଙ୍କର ବିରୁଦ୍ଧର ଅନେକ ଜିନିଷ ଶୁଣିକିରି ତାଙ୍କ ମନରେ ଏଭଳି ବିଷାକ୍ତ ଭାବ ଆସିଯାଇଥିଲା ଯେ ମୁଁ ଯାଇକି ପହଞ୍ଚିଲି। ଯେତେବେଳେ ସେ ଆସିଛନ୍ତି ଘରକୁ ଖବର ପାଇକି ଯାଇକି ପହଞ୍ଚିଲି ତାଙ୍କୁ ଦେଖା କରିବା ପାଇଁ, ଗୋଟେ ଘଣ୍ଟେ କାଳ ଠାକୁରଙ୍କ ବିରୁଦ୍ଧରେ ଯାହା ଯାହା ପାଇଲେ ଗପି ଚାଲିଲେ। ଠାକୁରଙ୍କ ବିରୁଦ୍ଧରେ, ଆଚାର୍ଯ୍ୟ ଦେବଙ୍କ ବିରୁଦ୍ଧରେ, ଠାକୁର ପରିବାରର ବିରୁଦ୍ଧରେ ଘଣ୍ଟା ଘଣ୍ଟା ଧରିକି ସେ ଗପି ଚାଲିଲେ। ଏଭଳି ଯୋଉ ବିରୁଦ୍ଧ କଥା ଗୁଡ଼ିକ ଗପି ଚାଲିଲେ ଯାହାକି ସହିବାର ଗୋଟେ ମୋର ଶକ୍ତି ବାହାରକୁ ଚାଲିଗଲା ବା ସହ୍ୟ କରିପାରିଲିନି ମୋର ଗୁରୁଙ୍କର ନିନ୍ଦା। ଶେଷକୁ ତାଙ୍କର ବିଭିନ୍ନ କଥା, ତାଙ୍କର ବିଭିନ୍ନ ଯୁକ୍ତି ଆଉ ବିଭିନ୍ନ ଯୋଉ ନିନ୍ଦା, ତା ଭିତରେ ଗୋଟିଏ ଜିନିଷ ଉପରେ ମୁଁ ଗୁରୁତ୍ୱ ଦେଇଥିଲି। ସେ କହିଲେ ଯେ ଆମର ସବୁଠୁ ବଡ଼ ଦେବତା ମୁଁ ବୁଝିଛି ଯେ ବାପା ମାଙ୍କର ସେବା କରିବା, ବାପା ମାଙ୍କୁ ସନ୍ତୁଷ୍ଟ କରିବା। ବାପା ମା ହିଁ ହେଉଛନ୍ତି ମୋର ଦେବାଦେବୀ। ଏ ଗୋଟିଏ ଜିନିଷ ଉପରେ ମୁଁ ତାଙ୍କୁ କହିଥିଲି ଯେ ବାପା ମାଙ୍କର ସେବାଟା କିଭଳି ଭାବରେ କରାଯାଏ ଆପଣ କ'ଣ ବୁଝିଛନ୍ତି କୁହନ୍ତୁ ତ। ସେ କହିଲେ ବାପାଙ୍କ ଗୋଡ଼ରେ ମୁଁ ଯେତେବେଳେ ଆସେ ଗୋଡ଼ରେ ତେଲ ମାରିକି ବାପାଙ୍କ ଗୋଡ଼ ଘଷି ଦିଏ, ବାବାଙ୍କୁ କେତେବେଳେ କେମିତି ଟିକେ ପଇସା ଦେଇଦିଏ, ଖର୍ଚ୍ଚବାସ କରିବା ପାଇଁ ବାବାଙ୍କୁ ପଇସା ଦିଏ, ବାବାଙ୍କର ଦେହ ଖରାପ ହେଲା ମୁଁ ତାଙ୍କୁ ନେଇଯାଏ। ମୁଁ କହିଲି ଆପଣଙ୍କର ସାଙ୍ଗ, ଆପଣଙ୍କର ପରିବେଶକୁ କମ୍ପେୟାର କରିକିରି ଆପଣ ଭାବୁଛନ୍ତି ଯେ ଆପଣ ହେଉଛନ୍ତି ଜଣେ ବଡ଼ ପିତୃମାତୃ ଭକ୍ତ, କିନ୍ତୁ ଏ ପିତୃମାତୃ ଭକ୍ତିଟା କିଭଳି କରାଯାଏ ତାହାର ଯେ କୌଣସି ସୀମା ନାହିଁ, ଗୋଟେ ସୀମାହୀନ ସିଏ। এই ଭକ୍ତି, ଜ୍ଞାନ, ସେବା, ଭଲ ପାଇବା ତାର କ'ଣ ଗୋଟେ ସୀମା ଭିତରେ ସିଏ ରହିଛି? ଏ ତ ସୀମାୟିତ ନୁହେଁ, ସିଏ ଅସୀମ। ସିଏ ଏଇ ବିଷୟରେ କେମିତି ଆପଣ ଜାଣିପାରିବେ ଯେ କାହା କିଭଳି ଭାବରେ ବାପା ମାଙ୍କର ସେବା କରାଯାଏ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଅନ୍ତତଃ ମତେ ଯଦି କିଏ ପଚାରେ ପିତୃମାତୃ ଭକ୍ତିର କଥା, ମୁଁ ଅନେକ ଜାଗାରେ କହେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା 1979 ମସିହାରୁ ନେବା ଠାରୁ ଆଜି ପର୍ଯ୍ୟନ୍ତ ଏ ଜୀବନରେ ଅନେକ ଦୁଃଖ ଆସିଛି, ରୋଗ ଆସିଛି, ମନ ସନ୍ତପ୍ତ ହେଇଛି। ଏ ସତ୍ତ୍ୱେ ବି ମଧ୍ୟ ନିରବଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ମୁଁ ମୋ ବାପା ମାଙ୍କୁ ପ୍ରଣାମ କରିବାଟା ସଞ୍ଜ ସକାଳେ କେବେ ବି ବନ୍ଦ ହେଇନାହିଁ। ଦୀର୍ଘ 45 ବର୍ଷ ଧରିକି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପରେ ବରଣ କରିବା ଦିନଠାରୁ ସେ ମୋତେ ଏଭଳି ଏକ ଶିକ୍ଷା ଦେଇଛନ୍ତି ଯେ ଠାକୁରଙ୍କର ପ୍ରାର୍ଥନା କରିସାରିଲା ପରେ ଠାକୁରଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣାମ କରିବା ପରେ ପରେ ନିଜର ବାପା ମାଙ୍କୁ ସ୍ମରଣ କରିକି ପ୍ରଣାମ କରିବ। ଯଦି ଦୂରରେ ଥାଅ ତାହେଲେ ସ୍ମରଣ କରିକି ପ୍ରଣାମ କରିବ, ଯଦି ପାଖରେ ଥାଏ ତାଙ୍କର ପ୍ରଣାମ କରିବ। ତେଣୁ ଯେତେବେଳେ ସେଇଟା ମୋର ବନ୍ଦ ହେଇନି, ପ୍ରତିଦିନ ସଞ୍ଜ ସକାଳେ ମୋ ବାପା ମାଙ୍କୁ ପ୍ରଣାମ କରିବାଟା ଆଜିକି 45 ବର୍ଷ ଧରି କେବେ ବି ମଧ୍ୟ ମୋର ବନ୍ଦ ହେଇନାହିଁ। ଏଇ ଯେ ବାପା ମାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି, ଆଜି ଯେତେବେଳେ ସମସ୍ତେ ଏ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସତ୍ସଙ୍ଗୀ ଯିଏ ସେ ଜାଣିପାରିଛି ଯେ ଶ୍ରଦ୍ଧା ଭକ୍ତିଟା କିଭଳି ଭାବରେ କରାଯାଏ, ପିତାମାତାଙ୍କର ଶ୍ରଦ୍ଧା ଭକ୍ତି କିଭଳି ଭାବରେ କରାଯାଏ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତ ତାରି ଉପରେ ହିଁ ଗୁରୁତ୍ୱ ଦେଇଛନ୍ତି। ଠାକୁର କହୁଛନ୍ତି ଯେଉଁ ଲୋକର ବାପା ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ନାହିଁ, ବାପା ମାଙ୍କୁ ଯିଏ ବୁଝିପାରେନି ସେ ମତେ କ'ଣ ବୁଝିବ? ଯେଉଁ ନାରୀଟିର ତାର ସ୍ୱାମୀ ପ୍ରତି ଅନୁରକ୍ତି ନାହିଁ, ଭଲ ପାଇବା ନାହିଁ, ଭକ୍ତି ନାହିଁ, ସେ ଜୀବନ ସ୍ୱାମୀଙ୍କୁ ବୁଝିବ କ'ଣ? ସେ ଜଗନ୍ନାଥଙ୍କୁ ବୁଝିବ କ'ଣ? ଗୋଟିଏ ନାଥକୁ ତ ବୁଝିବାର ଶକ୍ତି ମଣିଷର ନାହିଁ, ତାଙ୍କୁ ତ ସନ୍ତୁଷ୍ଟ କରିପାରୁନି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏହା ହିଁ ହେଉଛି ସାତ୍ବିକ ଲକ୍ଷଣ, ଯେ ମଣିଷ ନିଜର ପିତାମାତାଙ୍କୁ କେତେ ଦୂର କିଭଳି ଭାବରେ ସେ ଭଲ ପାଏ, ସେବା କରେ। ଗୋଟିଏ ମାଟିଏ ତାର ସ୍ୱାମୀଙ୍କୁ କିଭଳି ଭାବରେ ତୁଷ୍ଟ କରେ, ପୁଷ୍ଟ କରେ। ତେଣୁ ଏଇ ଯେ ପିତାମାତାଙ୍କର ଭକ୍ତି, ଗୋଟେ ସ୍ୱାମୀ ଭକ୍ତି, ଗୋଟେ ନାରୀର ସ୍ୱାମୀ ଭକ୍ତି, এই ଜିନିଷ ମଣିଷ ଶିକ୍ଷା କରିପାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ଠାକୁର ପରିବାରକୁ ନେଇକରି। ଠାକୁର ପରିବାରକୁ ନେଇକରି ଆଜି ଠାକୁରଙ୍କୁ ଆମେ ଦେଖିନେ କେହି, ହୁଏତ ଆଙ୍ଗୁଠି ଗଣିତ କେତେ ଗୁଡ଼ିଏ ଲୋକ ବର୍ତ୍ତମାନ ଓଡ଼ିଶାରେ ବଞ୍ଚିଛନ୍ତି ଯେଉଁମାନେ କି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିଛନ୍ତି। ତାଙ୍କର କାୟା, ତାଙ୍କର ରୂପ, ତାଙ୍କର ହସ,
तांकर रंग तांकर जे छंद कथा ये सब जिनस को से माने आमମାନଙ୍କ पाखरे कहि परिबे किंतु आमे अनेक लोक रहिचे जो माने कि श्री श्री ठाकुर अनुकूल चंद्र को दर्शन करिवार सुयोग पाइले किंतु आमे माने से सुयोग पाई परिचे परम पूज्यपाद श्री श्री बड़दांक भितरे परम पूज्यपाद श्री श्री दादांक भितरे परम पूज्यपाद श्री श्री आचार्य देवंक भितरे आउ ठाकुर परिवार भितरे এই যে 17 तारिख दिन 14 रे गोटे विशाल उत्सव आयोजन कराइतिला प्राय 10,000 लोकंकर समागम हबो बोली तार जे व्यवस्था करा जाइतिला प्रस्तुति करा जाइतिला এই उत्सव को सदैव उपस्थित हेतिले परम पूज्यपाद आममानकर बिंकिदा दादा आसिक जतले पहुंचचंती स्टेज पाखरे उत्सव ग्राउंड रे आसिक पहुंचचंती से समय सकाळ 9टा समय हबो 4-5टी पेंडाल कराइतिला कोठी नाच करा जीवो कोठी साधारण सभा करा जीवो कोठी जदि ठाकुर परिवार आसंते कोठी बसिबे कोठी प्रणामी दिया जीवो ठाकुरंगर विग्रह 4-5टी पेंडाल कराइतिला किंतु गोटे पेंडाल रे ठाकुर माँ बड़दा 3टी विग्रह को स्थापना कराइतिला किंतु आचार्य देवंकर विग्रह अन्य गोटे पेंडाल रे सेपरेटली ताको स्थापना कराइतिला ये कथा जेतले परम पूज्यपाद श्री श्री वेंकटेदांक दृष्टि रे पड़िला दादा एभली निया हे गले एभली असंतोष प्रकाश कले से पाखरे आ के रहिलेनु हम माने ये जणे जणु को बात दे के नुहे ठाकुर को बात दे के मां नुहंती मां को बात दे के बड़दा नुहंती बड़दा को बात दे के आचार्य देव नुहंती ये परस्पर ये होचंदे गोटे मुद्रा रे पाख और से पाख जो जिनस श्री ठाकुर सेन कहते मु नारी रूप नहीं कि जन्म ग्रहण करता बड़ बो मुझे लीला करुची ए लीलार प्रच्छद पटे रही से बड़ बो पुणी श्री श्री ठाकुर कहते जे गोटे टंकार एपाख सेपाख हूँ मोर बड़ खोका सहित मिसिबा बसिबा कथबार्ता हवा जहाँ मो सहित मिसिबा बसिबा कथबार्ता हवा भी ता पुणी आम मानक से शिखाई देइचंती इष्ट गुरु पुरुषोत्तम प्रतीक गुरु वंशधर रेत शरीर सुप्त रही जीवंत से निरंतर तेणु जीवन में आचार्य प्रयोजनीयता कौन रही किभली भाव में रखा जाए सेटारे आम मैंने जे गोटे भूल करूँ सेटा को परम पूज्यपाद श्री श्री वेंकटेदा कहते जे ये 4 जन कहीं क्या बाद नुहंती ये हूँ सत्संग गोटे फॉर्मेट जोटी ठाकुर बसवे से माँ बसवे जोटी माँ बसवे से बड़दा बसवे जोटी बड़दा बसवे से गोटे स्टेज देहरे आचार्य देवी बसवे तेणु आम मानकर अनेक ज्ञान थाई पारे किंतु बेले बेले आम मानकर से ज्ञानटा काम करेनी ता भीतर भी आम मानकर गोटे भ्रांति आसी जाए तेणु परम पूज्यपाद श्री श्री दादा तांको माँ कहते से तमें ठाकुर तमें बसुच गोटे जगह तुम पाखु हजार हजार लोक आसिक पहुंचुंट कहीं आसिक पहुंचन तुम पाखे तम तांकर केते दुख केते समस्यार कथा तुम मान पाखे कहते तमें भी धीर स्थिर होकर धैर्य सहकार सबकि शुणुच एत लोक कहीं तुम पाखक आसुंच से आचार्य देव कहते जो मनीष समस्यार समाधान करें रोग संतप्त हो उठे चारिआडे जो तार बेसहारा हो जाए से डाक्तर जो फेरे दिए पारिवारिक जीवन में जो अशांति हो उठे ये बेसहारा मनुष्यटी सहारा खोजापा मोरी पाखक से चली आसे से भावे जे सबु किसी समस्यार समाधान मु ही करि परिबी किंतु मु जानिछि मु किछि करि परिबिनी मो हाथ रे किछि नाही निजको केते जे से न्यून बोली भावंती से सबु बेले ही प्राधान्य दे थांती ठाकुरंक उपरे प्राधान्य दे थांती तेणु सेतेबेले दादा कहते जे मु किछि करि परिबिनी मोर शक्ति काई केवल समस्त समस्याटा शुणिला परे मो हृदय भीतर जो दुख आसे मु मालिक को जनाए प्रभु पाखे प्रार्थना करे ठाकुर को प्रार्थना करे जे प्रभु यही जो भाईटी यही जो माटी ये दुख नहीं आसी तार से दुख जंत्रणा तार से समस्या आपण मुक्त करंतु आ से दुख जंत्रणा को मुक्त हबार जो
ପଥ जो बाट सेटा ही मु तांको बतई दिए यही भली आचरण कले यही भली चलिले तम मानक जो जो समस्या आसुची से समस्या समाधान हो परिबो तेणु तांको पाखरे हजार हजार लोक जाइकरी पहुंचंती सी केबे काकू डाकंतिनी मो पाखकू आस मो पाखरे बस जाइथिले 17 तारिख न पूज्यपाद वेंकी आसतिले 16 तारिख न जाइथिले भुवनेश्वर राति आसिक जाइकी पहुंचली दादा आसचंदी तांको दर्शन करिया पेंगा सपरिवार जाइकी पहुंचली सेठी जाई पहुंचली देखिली जे सेठी गोटे मधुचक्र सृष्टि हेछि दादा पाखरे किए कोठु केमिति खबर पाइछि हजार हजार लोक जाइए दादा पाखे पहुंच जाउछन्ति किए खड़ी छुआ टे करे दउछि किए पुअर नामकरण करूछि किए घरर नामकरण करूछि दादा पाखे चाहि बसछन समस्त के गोटे आमे देखिछे आगुर गोटे हमर जो ग्रामफोन थिला से ग्रामफोन रे आमे देखिछे जे गोटे बड़ रेकर्ड थिला जो रेकर्डटा बुले आ गीतटा पिन राता ऊपर लागे गोटे गीत बाहरे से जगह गोटे कुकुरटे से बसी थाए ता पाखे लेखा थाए HMV हिज मास्टर्स भॉइस तेणु तार मास्टर तार प्रभुंकर भॉइस टा सुनिया पेंका से एकाग्र होकर बसीची एकाग्र चित्तर सेठी बसीची तार प्रभुंकर से शब्दटा को से शुणुची सेठी सेमती जीवनर जीवनेश्वर जीए तांकु जे बुझीची तांकर जे सेवा करिची से तो जोठिकी जीव ता पछे पछे लोक धाइबे तांकु तो भलो पाइबे तांकर संग सुख करिकरी मनीष अनुभव करि परिबो श्री श्री ठाकुर को अनुभव करि परिबो गोटे होची सत्संग गोटे होची साधु संग एई होची साधु संग जो जिनस आमे प्रार्थना करू साधु संग मोहि देवनीत परम गुरु दतार जेतेबेले एई भली साधुंकर मनीष संग लाभ करे सेतेबेले सत्संगटा ता पाखरे सार्थक ही उठे एई सच्चिदानंदर घन विग्रह जे पुरुषोत्तम तांको बुझीबाटा ता पाखरे सहज सरल ही उठे आमे माने किए केते वर्ष धरि के दीक्षा नैचे आमे आज बुझीचे कौन श्री श्री ठाकुर को अनेक जगह देखी गोटे ऋतिक जने एभली कि ऋतिक जने तांको जयगुरु कले से जयगुरु करेनि से आड़े होकर पलांती अनेक पिला मानकु देखुची जे मु तांको बापा भली बयसर सत्संगर किंतु सेमन तांको आड़ू केबे जयगुरु करेनि मु मो आड़ू तांको जयगुरु करे बाबू जयगुरु तांकोरे एई कोन ठाकुर प्रेम आमे जेते ज्ञानी होना कहीं जेते पंडित हो जाऊना कहीं किंतु जो जिनस श्री श्री ठाकुर अष्ट सिद्धिर कथा कही गले सत्य अनुसरण ग्रंथ रे जने साधकर सिद्धिर लक्षणर कथा श्री श्री ठाकुर जो कथाटी कही गले सरल साधुता परि चतुरता नहीं जे जेपरि होना कहीं ए फांदरे धरा पड़िबो ही पड़िबो विनय परि सम्मोहनकारक किछि भी नहीं प्रेम परि आकर्षणकारी बाउ किए विश्वास परि सिद्धि नहीं ज्ञान परि दृष्टि नहीं आंतरिक दीनता परि अहंकार को जबत करिबार आउ किछि हेले नहीं सद्गुरुंकर आदेश पालन ठारू मंत्र आउ कोन अछि आगे जाओ रास्ता भाभी क्लांत हो पड़ नहीं यही बाणीटी गुड़िक जदि आमे माने देखिबा आम मानकर ठाकुर परिवार आम मानकर आचार्य देवंग भितर गुड़िक केते दूर जे गुड़िक तांको भितर पालन करिक चलीचंती ए लक्षण गुड़िक तांको भितर फुटी उठिची गोटे विनय परि सम्मोहन कारक आउ किछि मध्य नाही तांको भितर केते जी विनयतार भाव 1960 मसीहार कथा कृष्ण बल्लभ साहा रेवेन्यू मिनिस्टर जी बिहार रो सी आश्चर्य श्री श्री ठाकुर को दर्शन करिया पेंका ठाकुर को दर्शन करिया पेंका आसुथिया लोकटे ठाकुर ताकू देखिक ठियाई पड़ुचंती तांको चेयर ऑफर करछन आपण बसंतु से बसी पड़चंती किंतु ठाकुर ठियाईचंती किछ समय कथावार्ता चलला परे ठाकुर अति विनय भाव रे तांको अनुमति मागुचंती जे आपण यदि मते अनुमति देबे ताले मु चेयर रे मोर बसीबी लज्जित हो जंती कृष्ण बल्लभ साहा ये प्रभु मु अन्य मनस्क होकर मु आग बसी पड़ची आपण को बसिया पूर्व यही तो होची विनयतार भाव ए विनयतार पाखरे समस्त ही मथानत करंती सरल साधुता ठारू बड़ी चतुरता नहीं परम पूज्य पार्श्वी श्री बरदा को रिपोर्टर माने पचारुचंती जे आपण काहे माछ मांस पियाज रसुण खांतिनी सेतबेले से गोटे उत्तर संक्षिप्त उत्तर दौचंती
ଠାକୁର ଯୋଉଟା ପସନ୍ଦ କରନ୍ତିନି ମୁଁ ବି ମଧ୍ୟ ତାକୁ ପସନ୍ଦ କରେନି। ତେଣୁ ଯୋଉ ଜିନିଷ କହିଲେ ସରଳ ସାଧୁତା, ସାଧୁ କିନ୍ତୁ ସରଳ ସାଧୁ। ଏଇ ସରଳ ସାଧୁଟାର ଲକ୍ଷଣଟା ହଉଛି ଏଇଆ, ସେ କୌଣସି ପ୍ରକାର ବାକ୍ ବିତଣ୍ଡା, କୌଣସି ପ୍ରକାର ଯୁକ୍ତି ତର୍କ ଜ୍ଞାନର କଥା ସେ କୁହନ୍ତିନି। ଯେ ଯେପରି ହେଉନା କାହିଁକି ଏଇ ଫାନ୍ଦରେ ଧରା ପଡିବ ହିଁ ପଡିବ। ତେଣୁ ଯେଡେ ବଡ ଜ୍ଞାନୀ ଲୋକ ହେଇଥାଉ ନା କାହିଁକି ୟା ଦେହରେ କୌଣସି ପ୍ରକାରର ଯୁକ୍ତି ତର୍କ ସେ କରିପାରିବ ନାହିଁ। ଗୋଟିଏ ସେଣ୍ଟେନ୍ସରେ ଯୋଡ଼ିଏ ତିନୋଟି ପଦ ଭିତରେ ଏତେ ବଡ଼ ପ୍ରଶ୍ନର ଗୋଟେ ଉତ୍ତର ଦେଇ ଦେଉଛନ୍ତି ପରମ ପୂଜ୍ୟ ପାର୍ଶ୍ୱ ଶ୍ରୀ ବରଦା, ତାର କୌଣସି ପ୍ରକାରର ଆଉ କ୍ୱେଶ୍ଚିନ୍ କରିବାର କୌଣସି ନାହିଁ। ଜଣେ କେବେ ବି ମଧ୍ୟ ତା ଦେହରେ ପ୍ରଶ୍ନ କରିପାରିବନି ଏଇ ଉତ୍ତରରେ କି ପ୍ରଶ୍ନ ଜଣେ କରିପାରିବ। କିନ୍ତୁ ଆମ ଭଳି ସାଧାରଣ ମଣିଷଟିଏ ହେଲେ ଆମେ କେତେ ବିଜ୍ଞାନର କଥା, କେତେ ଉପନିଷଦର କଥା ଆମେ ଉପସ୍ଥାପନା କରିଦେଇପାରିବା ତାର କିଛି ଠିକଣା ନାହିଁ। କୋଉ ସାଇଣ୍ଟିଷ୍ଟ କହିଛି ଯେ ଖାଇଲେ କଣ କ୍ଷତି ହବ, କୋଉ ଉପନିଷଦ କହୁଛି ଯେ ଆମିଷ ଖାଇଲେ ପାପ ହବ, ଏସବୁ କେତେ ଯେ କଥା ଆମେ କହିଦେଇ ପାରିବା ତାର କିଛି ଠିକଣା ନାହିଁ। କିନ୍ତୁ ଠାକୁର ପରିବାର ଭିତରେ ମୁଁ ଦେଖିଛି ତାଙ୍କ ଭିତରେ ସେଇ ସରଳ ସାଧୁତାଟାକୁ ମୁଁ ଅନୁଭବ କରିଛି। ଆମମାନଙ୍କ ଭଳି ଯୋଉ ନଗଣ୍ୟ ମଣିଷ, ଏ ନଗଣ୍ୟ ମଣିଷକୁ ସେ କେତେ ଦୂର ଆପଣାର କରିକି ନେଇଯାଇ ପାରନ୍ତି। ଆମେ ଜଣଙ୍କର ଭୁଲ ଦେଖିଲେ ଆମେ ମାନେ ବିରକ୍ତି ହେଇଯାଉ, ଆମେ ମାନେ ଅସୂୟା ପରବଶ ହେଇଯାଉ। କିନ୍ତୁ ସିଏ ଆମମାନଙ୍କ ଭଳି କେତେ ଯେ ଭୁଲ ଭ୍ରାନ୍ତିର ମଣିଷକୁ ନେଇକି ଏତେ ବଡ଼ ଗୋଟେ ସତ୍ସଙ୍ଗର ସାମ୍ରାଜ୍ୟ ବର୍ତ୍ତମାନ ଚାଲିଛି, କୋଟି କୋଟି ମଣିଷକୁ ନେଇକରି ସିଏ ବର୍ତ୍ତମାନ ଯେ ଚଲେଇଛନ୍ତି। ଏଇ ତ ହଉଛନ୍ତି ନୀଳାମ୍ବର, ଏଇ ତ ହଉଛନ୍ତି ନୀଳକଣ୍ଠ। ଆମେ ମାନେ କଣ କମ ଜନ୍ତୁ? ଆମମାନଙ୍କର କଣ ରହିଛି ସାଧନା, କଣ ରହିଛି ଭଜନ? ଆମମାନଙ୍କ ଖିଆଲ ମାଫିକ ଠାକୁରଙ୍କୁ ପୂଜା କରିକି ଚାଲିଛେ। କିନ୍ତୁ ସିଏ ତାଙ୍କ ଖିଆଲ ମାଫିକ ଚାଲିନାହାନ୍ତି, ଠାକୁର ଯାହା ଚାହିଁଛନ୍ତି ସେଇଭଳି ହିଁ ସେ କରିକି ଚାଲିଛନ୍ତି। ତାଙ୍କର ଜୀବନର ଲକ୍ଷ୍ୟ ହେଉଛି ଠାକୁରଙ୍କୁ ପ୍ରତିଷ୍ଠା କରିବା। ଆଜି ଆମମାନଙ୍କର ସାଂସାରିକ ଜୀବନ, ଆମେ ଠାକୁରଙ୍କର ଦୀକ୍ଷା ନେଇଛେ, କିନ୍ତୁ କାହିଁ ଆମମାନଙ୍କର ସାଂସାରିକ ଜୀବନ, କାହିଁ ଆମମାନଙ୍କର ବ୍ୟକ୍ତିଗତ ଜୀବନ? ଠାକୁର ଯୋଉ ଜିନିଷ କହିଲେ ଯେ ମୁଁ ଆସିଛି, ଏଭ୍ରି ଇଣ୍ଡିଭିଜୁଆଲ ଲାଇଫ ଇଜ ଟୁ ବି ରିଫର୍ମଡ and every house is to be reconstructed. ପାଞ୍ଚଟା ଭାଇଙ୍କୁ ନେଇକି ଗୋଟିଏ ଘର କରିବି, କିନ୍ତୁ ଆମର ତ ଦୀକ୍ଷା ନେଲେ ବି ମଧ୍ୟ ପାଞ୍ଚଟା ଭାଇଙ୍କୁ ନେଇକି ସାତଟା ଘର ହେଇଯାଉଛି। ଆମେ ଏକାୟିତ ହେଇପାରୁନେ, ଗୋଟିଏ ପରିବାର ରହିପାରୁନେ। ଏଇ କଣ ଗୋଟେ ଆଦର୍ଶ ସତ୍ସଙ୍ଗୀ ପରିବାର କାହିଁକି ହଉଛି? ତାର କାରଣଟା କଣ? ତାର ଗୋଟେ କାରଣ ହଉଛି କଣ ନା, ଆମମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଭିତରେ ରହିଛି ଗୋଟେ ଆତ୍ମସ୍ୱାର୍ଥ, ଆତ୍ମଲାଳସା। ଯୋଉ ଜିନିଷ ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ଯୋଉମାନେ ନିଜର ଆତ୍ମ ଇନ୍ଦ୍ରିୟର ସୁଖ କରିବାକୁ ଚାହାନ୍ତି, ତା ଭିତରେ କାମନା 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 ଅନଲିମିଟେଡ ୱାଣ୍ଟସ୍ ଆସିକି ମଣିଷ ପାଖରେ ପହଞ୍ଚେ, ଅନଲିମିଟେଡ ଡିଜାୟାର୍ସ ଆସିକି ମଣିଷ ପାଖରେ ପହଞ୍ଚେ। ଆଉ ସେ ଡିଜାୟାର୍ସକୁ ଫୁଲଫିଲ କରିବା ପାଇଁକା ମଣିଷ ଯେତେ ନିକୃଷ୍ଟତମ ସ୍ତରକୁ ସେ ଚାଲି ଯାଇପାରେ। କିନ୍ତୁ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। କିନ୍ତୁ ତାଙ୍କର ଇନ୍ଦ୍ରିୟ ସୁଖ, ମୁଁ ଯଦି ଜଣେ ସତ୍ସଙ୍ଗୀ, ମୁଁ ଯଦି ଏଇଭଳି ଗୋଟେ ଭୁଲ କରିବି, ମୋ ଭାଇ ସାଙ୍ଗରେ ବସିକିରି ଭାଗ ବଣ୍ଟା ବଣ୍ଟି କରିବି, ତାହେଲେ ମୁଁ ମୋର ପରିବେଶକୁ କି ମେସେଜ ଦେବି? ମୋ ଭିତରେ କଣ ଏତିକି ଡେଡିକେସନ ରହିବନି ମୋ ଭାଇଟାକୁ ଘରଟା ଛାଡ଼ିଦେବା ପାଇଁକା? ପରମ ଆମେ ପରା ଏଭଳି ଏକ ବ୍ୟକ୍ତିତ୍ୱଙ୍କର, ଏଭଳି ଏକ ଗୁରୁଙ୍କର ଦୀକ୍ଷା ଗ୍ରହଣ କରିଛେ, ଯିଏକି ଛାଡ଼ି ଦେଇକି ପାବନାର 1.5 କୋଟି ଟଙ୍କା, ସେତେବେଳେ ସମ୍ପଦ ସମୟରେ 1.5 କୋଟି ଟଙ୍କାର ଯେ ସମ୍ପତ୍ତି ଛାଡ଼ି ଦେଇକି ଯେତେବେଳେ ଚାଲି ଆସିଛନ୍ତି, ଦିନେ ବି ମଧ୍ୟ ତାଙ୍କର ଅନୁତାପ ନାହିଁ, ଅନୁଶୋଚନା ନାହିଁ, ସେଆଡ଼କୁ ଚାହିଁ ନାହାନ୍ତି, ଫେରିକିରି ପଛକୁ ଫେରିକି ଚାହିଁ ନାହାନ୍ତି। ବିଶ୍ୱ ପିତା ଯିଏ, ତା ଭିତରେ ତ ସେଇଭଳି ଏକ ବିଶ୍ୱ ପ୍ରେମ ରହିଛି। ସେ କାହାକୁ ବିକିବେ, କାହାକୁ ଛାଡ଼ିବେ, କାହାକୁ ଦେବେ, ଏ ସମଗ୍ର ବିଶ୍ୱ ତ ହଉଛି ତାଙ୍କର। ଆମେ ମାନଙ୍କୁ ଭାବିବାକୁ ପଡିବ, ସ୍ମରଣ କରିବାକୁ ପଡିବ, ଆମେ ହଉଛେ ତାଙ୍କରି ସନ୍ତାନ। ଯୋଉ ଥରେ ସେ ଯେ କେଷ୍ଟଦାଙ୍କର ଝିଅ, ସେ ଗୋଟେ କବିତା ଗାଇକିରି ଠାକୁରଙ୍କୁ ଶୁଣଉଥିଲେ, ଯେ ତପୋବନ ବିଦ୍ୟାଳୟର ସମସ୍ତ ଝିଅମାନେ ପୁଅମାନେ ଯେତେବେଳେ କବିତା ପଢିକି ଶୁଣଉଛନ୍ତି, ସେତେବେଳେ ସେ କେଷ୍ଟଦାଙ୍କର ଝିଅ ଗୋଟିଏ କବିତା ପଢେଇକି ଶୁଣଉଥିଲେ, ବହୁ ରୂପେ ସମ୍ମୁଖେ ତୁମର, ଛାଡ଼ି କେଉଁଠି ଖୋଜୁଛ ଈଶ୍ୱର, ଯିବେ କରେ ପ୍ରିୟ ବିତରଣ, ସେଇ ଜନ ଲଭିଛି ଈଶ୍ୱର। ଏଇଟା ବିବେକାନନ୍ଦଙ୍କର ଯେ କବିତାଟି, ଲିଖିତ କବିତାଟି ଶୁଣଉଥିଲେ।
एणु जीवन जे प्रिय परम को जे प्रतिष्ठा करि परिछि से ही प्रकृत रे ईश्वर को सेवा करिछि ठाकुर को सी ही बुझी परिछि ठाकुर को सी ही अनुभव करि परिबो कारण से ही होचंती ए जगतर समस्तन को नेकरी ही होचंती श्री श्री ठाकुर ठाकुर पुण्यपति ग्रंथ जो कथाटी कही गले जे जी मते भल पाए से जगतर समस्तन को भल पाए जे जगतर समस्तन को भल पाए से मते भल पाए जे जगतर क्या भल पाए ना से मते भी भल पाए ना से लोक देखाणी हुए तो मो पाखक आसे तेणु ठाकुर को भल पाइबार जो लक्षण टी हूँ जे सी केते दूर लोक को भल पाई ये गोटे अनुभूतिर कथा दादा तो कहते मत अनुभूतिर कथा कहवाई गोटे अनुभूतिर कथा मुझे कहूँ मु ठाकुर को धरिक मो भीतर कहीं भावना आसे मुझे जानीपे मु गोटे थर मोर मीटिंग अटेंड करने जाऊ था 80 किलोमीटर डिस्टेंस मु बस रे जाऊँगी ए बस रे बसला पर देखिली जे गोटे भिड़ हो जाइए 5-10 किलोमीटर गला पर गोटे स्त्री लोकटे गोटे माटी सी चढ़ी बस दिया को से बस दिया को चढ़ला बेल को सी अच्छी प्रेगनेंस अच्छी एणे गोटे 1.5 वर्षर छुआटी की से काखई हाथ में भी बैग टे अच्छी एते भिड़ होइछि बस जे जड़े जनक देह को लागिक ठिया किंतु बस चलिला मु माटी की देखुची बस चलिला 5-10 किलोमीटर आउ जाइछि कि नहीं से माटी रो असह्य जंत्रणा ता मुहरु मु अनुभव करुछि मु शेष को बसी पारलिनी मते भी बसिबार आवश्यकता थिला सीट रे बसिबार आवश्यकता थिला मु भी बहुत टायर्ड थाए किंतु मु सेतेबेले भाबिली मो ठाकुरंकर कथाटा काहे कि मो मन भीतर को आसिला जे मो ठाकुर जदि एटी थांते से कोन करि थांते मु संगे संगे उठिली उठिक से मां को ऑफर कली मु कहली मां आपण सीट रे बसंतु माटी बसिला मु देखिली जे बस रो 40-50 जन पैसेंजर आखिटा मो ऊपर पड़ी कहीं समस्ते तो बसचंती आसेनी रे ए सीट ऊपर बसचंती किंतु से 40-50 जनकर दृष्टिटा मो ऊपर पड़ला जो जगह मीटिंग हम मुझे ओल्हे पड़ला बेलू तार हजबैंड आसती रिसीव करने माटी ओल्हे पड़ी आग सी जगी मत गेट पाखे मु ओल्हे गला बेलू सी हजबैंड सहित मत इंट्रोड्यूस कर दौची आदिवासी माटी गोटे अंगनवाड़ी वर्कर से कहूँ कौन ना ये बाबा मत आज बहुत साहाय्य कले ना मत भारी कष्ट होता कि आसती तार किसी ठीक ठिकाना ना हजबैंड भी मो पाखे से कृतज्ञ हो गले आ 2 जन जाके भी मत इनभाइट कले घर को इनभाइट कले मुझे मोर मीटिंग टाइम हो मीटिंग सरला परे मु तो पलैबी पुणी एत दूर ना आज्ञा मु बाइक रे जाके आपन मीटिंग सरला परे नहीं आसबी से परिवार दीक्षा भी ग्रहण कले यही तो हूँ जीवन अनुभूति यही तो हूँ जीवन ठाकुर को केन्द्र करके गोटे पाषाण हृदय भितर जेभली भाव गोटे ममता ये ममता सृष्टि करी ये ठाकुर कर आज परम पुरुष श्री ठाकुर अनुकूल चंद्र ये शतवार्षिक पालन कराइला आमर सत्संग आश्रम पंजीकरण रजिस्ट्रेशन तेणु से आंगुठी गणति केते गुड़िए भक्त थिले किए जानी परम प्रेम श्री ठाकुर अनुकूल चंद्र को किंतु आज परम पुरुष श्री ठाकुर अनुकूल चंद्र विजय बही जाती आज पृथ्वी विभिन्न राष्ट्र आज विजय बही जाती तार एकमात्र कारण हूँ गुरु भाई मान भीतर आंतरिकता पारस्परिकता सौहृदयता ये भल पाइबा रही आम मान भितर ठाकुर जो जिनस कहले जे सहानुभूति आने संगति संगति आने शक्ति शक्ति आने संवर्धना एणु आम मान पारस्परिकता आम मान परस्पर भितर जो सहानुभूति सी गोटे संगति आनी आज केते विशाल काम हो जाउची सत्संगर आखि पिछुड़ाके कोटी कोटी टंकार मंदिर तैयारी हो जाउची कोटी कोटी टंकार उत्सव हो जाउची तार मूल रही जे आम मानकर से ठाकुर प्रति भल पाइबा आम मानकर परस्पर सहानुभूति लक्ष्य रोचे जे तांको प्रतिष्ठा करवा यही तो आम मान भीतर एक संगति सृष्टि कर शक्ति सृष्टि कर संवर्धित होकर चलीचे तेणु ठाकुर को जी भल पाए से दुनियार प्रत्येक को ही भल पाए से परम दयाल श्री ठाकुर से कथा से बाणी से आमको सतर्क कर दे गले भगवान को भजिबा को गले ही मनीष को तू भजू आगे भजन सेवारे भर दुनिया रंगे दे तू भजन रागे तेणु भगवान को भजिया को हेले
ଏ ଭର ଦୁନିଆକୁ ହିଁ ଭଲ ପାଇବାକୁ ପଡିବ। ଏଇ ଭଲ ପାଇବାର ଯେ କୌଶଳ, ଏଇ ଭଲ ପାଇବାର ବାର୍ତ୍ତା ନେଇ ପରମ ପୁରୁଷ ଶ୍ରୀ ଠାକୁର ଆସିଥିଲେ ଏବଂ ଠାକୁର ପରିବାର ଆଜି ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ସେ ଶିକ୍ଷା ଦେଉଛନ୍ତି ଯେ ସମସ୍ତଙ୍କୁ ଭଲ ପାଅ। ଡିପି ୱାର୍କସର କଥା କହିଛନ୍ତି, ଡିପି ୱାର୍କସକୁ କେବଳ ଆମେ ଗୋଟେ ମେକାନିକାଲି କରିଦେଲେ ହବନି। ଏ କଥା ତ ଠାକୁର କହିଛନ୍ତି ଦୀକ୍ଷା ସମୟରେ, ଏ କଥା ତ ପରମ ପୂଜ୍ୟ ପାର୍ଶ୍ୱୀ ଶ୍ରୀ ବରଦା କହିଛନ୍ତି ଆମମାନଙ୍କୁ ଯୋଉ 3ଟି ବାଣୀ ଦେଇଥିଲେ ପରମ ପୂଜ୍ୟ ପାର୍ଶ୍ୱୀ ଶ୍ରୀ ବରଦା। ଉଷାରେ ନିଶାରେ ମନ୍ତ୍ର ସାଧନ ଚଲାର ଫେରାର ଜପ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଏ ହେଉଛି ଆଧ୍ୟାତ୍ମିକ ସାଧନାର ଲକ୍ଷଣ କଥା। ଗୋଟିଏ ବାଣୀ ଦେଇଥିଲେ ମାଛ ମାଂସ ଖାଅନି ଆଉ ପିଆଜ ରସୁଣ ମାଦକ ଯାଉ, ସୁସ୍ଥ ଶରୀରର କଥା। ଆଉ ଗୋଟେ ଦେଇଥିଲେ ପରିବେଶକୁ ରକ୍ଷା କରିବା ପାଇଁକା ମଣିଷ ଆପଣା ଟଙ୍କା ପର ଯତ ପାରୁଛି ତୁ ମଣିଷ ଧର। ମଣିଷକୁ ଧରିବାର କଥା କହିଥିଲେ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାର୍ଶ୍ୱୀ ଶ୍ରୀ ଦାଦା, ପରମ ପୂଜ୍ୟ ପାର୍ଶ୍ୱୀ ଶ୍ରୀ ବରଦା। ଏଣୁ ଏ ଡିପି ୱାର୍କସର କଥା ଠାକୁରଙ୍କ ଦୀକ୍ଷା ନେଲା ବେଳକୁ ମଧ୍ୟ ଆମେମାନେ ସଂକଳ୍ପବଦ୍ଧ ହେଇଥିଲେ। ମୁଁ ଆହୁରି ସଂକଳ୍ପ କରୁଛି ଯେ ଆଜିଠାରୁ ମୋର ପରିବେଶର ସମସ୍ତ ଇଷ୍ଟଭ୍ରାତାଙ୍କର ଆପଦ ବିପଦରେ ଅର୍ଥ ନହେଲେ ବାକ୍ ନହେଲେ ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କର ଆପଦ ମୁକ୍ତି ପାଇଁ ବଦ୍ଧ ପରିକର ହେଲି। ତେଣୁ ଆମେମାନେ ଯେ ସମସ୍ତଙ୍କ ଘରକୁ ଗୋଟେ ବୁଲି ଆସିଗଲେ ଡିପି ୱାର୍କସ ହେଇଗଲା ତା ନୁହେଁ। ପ୍ରତ୍ୟେକଙ୍କର ସୁଖ ଦୁଃଖ ସହିତ ଆମମାନଙ୍କୁ ଜଡ଼ିତ ହେବାକୁ ପଡିବ, ବାରମ୍ବାର ଯିବାକୁ ପଡିବ। ସେଇ ଲୋକଟିର ଆମମାନଙ୍କ ପ୍ରତି କେତେ ଦୂର ଭଲ ପାଇବାଟା ସୃଷ୍ଟି ହେଇଛି, ଯୋଉ ଜିନିଷ ଆଜିର ଆଚାର୍ଯ୍ୟ ଦେବ ଆମମାନଙ୍କୁ କହୁଛନ୍ତି। ତେଣୁ ଆସନ୍ତୁ ପ୍ରତି ପ୍ରତ୍ୟେକ ଆସନ୍ତାକାଲି ସେଇ ପରମ ପୂଜ୍ୟପାଦ ଯୋଗେଶ୍ୱର ଶ୍ରୀ ଶ୍ରୀ ବରଦାଙ୍କର 114ତମ ପୁଣ୍ୟ ଜନ୍ମ ଦିବସ ଆମମାନେ ପ୍ରତି ପ୍ରତ୍ୟେକ ପାଳନ କରିବା। ଚାରିଆଡେ ତାର ପ୍ରସ୍ତୁତିର ପର୍ବ ଆରମ୍ଭ ହୋଇଯାଇଛି। ତେଣୁ ତାଙ୍କରି ଯେ ସନ୍ଦେଶ ଆମମାନଙ୍କୁ ଥିଲା, ତାଙ୍କର ଯେ ବାର୍ତ୍ତା ଆମମାନଙ୍କୁ ଥିଲା, ତାଙ୍କର ଯେ ଆକୁଳ ଆବେଗ ଆମମାନଙ୍କ ପାଖରେ ଥିଲା, ଆମେମାନେ ପ୍ରତି ପ୍ରତ୍ୟେକ ତାକୁ ଜୀବନର ଅନ୍ତତଃ ଚରିତ୍ରଗତ କରିକି ଚାଲିବା। ପ୍ରତି ପ୍ରତ୍ୟେକଙ୍କ ଭିତରେ ସେହି ସହୃଦୟତା, ସେ ଆନ୍ତରିକତା ରଖିବା ଏବଂ ଏଇ ଯେ ସତ୍ସଙ୍ଗର ଭାବଧାରା ତା କିଭଳି ଭାବରେ ଆଜି ପ୍ରତି ପ୍ରତ୍ୟେକଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଚେଷ୍ଟା କରିବାକୁ ପଡିବ। ଯେତେବେଳେ ସମସ୍ତେ ଗୋଟେ ଦଳ ସୃଷ୍ଟି କରୁଛନ୍ତି ବଞ୍ଚିବା ପାଇଁକା, ବିଭିନ୍ନ ଲୋକ ଦେଖୁ ଏବେ ଗୋଟେ ଜାଗାରେ ସତ୍ସଙ୍ଗରେ ସେ କହୁଥିଲି ଯେ ଗୋଟେ ଡକାୟତ ଦଳକୁ ଧରା ହେଲା ବେଳକୁ ଜଣେ ମଧ୍ୟପ୍ରଦେଶର ଡକାୟତ, ଜଣେ ଉତ୍ତରପ୍ରଦେଶ ଡକାୟତ, ଜଣେ ଆନ୍ଧ୍ରପ୍ରଦେଶ ଡକାୟତ ଏକାଠି ମିଶି ଯାଉଛନ୍ତି, ଗୋଟେ ଗ୍ୟାଙ୍ଗ କରିଦେଉଛନ୍ତି। ସେମାନେ ମଦୁଆ ମାନେ ଗୋଟେ ଗ୍ୟାଙ୍ଗ କରିଦଉଛନ୍ତି, ତାଙ୍କ ଭିତରେ ଫୋନ ମାନେ କଥାବାର୍ତ୍ତା ହେଇକି ଆସିକିରି ମଦ ଦୋକାନରେ ପହଞ୍ଚି ଯାଉଛନ୍ତି, ମିକ୍ସଚର ଧରିକି ଖାଇବା ପାଇଁକା, ଯେ ପକୋଡା ଧରିକି ପହଞ୍ଚି ଯାଉଛନ୍ତି ଗୋଟେ ଜାଗାରେ। ଆମେ ସତ୍ସଙ୍ଗୀ, ଆମେ ବଞ୍ଚିବା ପାଇଁକା ଆମର ଗୋଟେ ପରିବେଶ ଦରକାର। ଆମେ କାହା ସହିତ ଭାବର ବିନିମୟ କରିପାରିବା। ଯଦି 10-20ଟି ଗୁରୁ ଭାଇଙ୍କୁ ଆମେ ସୃଷ୍ଟି କରିପାରିବା ଆମର ପରିବେଶ ଭିତରେ, ଆମେ ତାଙ୍କ ପାଖରେ ସଞ୍ଜ ବେଳେ ବସିକିରି ଠାକୁରଙ୍କ ବିଷୟ ଆଳାପ ଆଲୋଚନା କରିପାରିବା, କୋଉଠି ଗୋଟେ ସତ୍ସଙ୍ଗଟେ କରିପାରିବା। ତେଣୁ ମନ୍ଦ ଲୋକ ଯୋଉଭଳି ଭାବରେ ବର୍ତ୍ତମାନ ତାଙ୍କର ଯେ ଦଳ ସୃଷ୍ଟି କରି ଚାଲିଛନ୍ତି, ଯଦି ଭଲ ଲୋକମାନେ ଏକତ୍ରିତ ନ ହୁଅନ୍ତି ତାହେଲେ ସେଇ ଦୁର୍ଦ୍ଦଶା ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଭୋଗ କରିବାକୁ ପଡିବ। ସମୟ ହେଇଯାଇଛି। ସର୍ବଶେଷରେ ପ୍ରଭୁଙ୍କ ଶ୍ରୀପାଦ ପଙ୍କଜରେ ସମସ୍ତଙ୍କର ସାର୍ବିକ କଲ୍ୟାଣ ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଜୟଗୁରୁ। ପ୍ରଭୁ ସମସ୍ତଙ୍କୁ ହିଁ ସୁସ୍ଥରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନ ସମୃଦ୍ଧମୟ ହେଇ ଉଠୁ, ଏହା ହିଁ ମାଲିକଙ୍କ ପାଦ ତଳେ ନିବେଦନ କରେ।